বন্ধু আউ বাধবী মানে মুদু বয়স কোড়ি বর্ষ মাপা আৌ মিশিকি গটে বড় ব্যবসায় করতে সে প্রায় সময় বাহারে রুহ মু এম এমবিএ করছি দেখা বহু ভাল সেইপি ম পছরে বহু ঝিউ দিবানি মোর জনে বড় ভাই অিয়া ମୁଁ କେବେ ତାକୁ ଖରାପ ନଜରରେ ଦେଖୁନଥିଲି ଏମିତିରେ ଗୋଟିଏ ଦିନ ମୁଁ ଦିଦି ସହିତ ସପିଂ କରିବାକୁ ଯାଇଥିଲି ସିଏ ତାର ଅନ୍ତବସ୍ତ୍ର ସବୁ ମୋରି ସାମ୍ନାରେ କିଣୁଥିଲା ଇଏ ସବୁ ଦେଖୁଥିଲି ମୁଁ ତଥାପି ସେ ଟିକେ ବି ସରମ କରୁନଥିଲା ତେଣୁ ମୁଁ ସେହିଦିନଠାରୁ ତାକୁ ଟିକିଏ ଅଲଗା ନଜରରେ ଦେଖୁଥିଲି ରାତିରେ ମୁଁ ଶୋଇ ଶୋଇକି ତା କଥା ଭାବିକି ଥରେ ମୋର ମେସିନ୍କୁ ଚଲେଇକି ସେଦିନ ପାଣି ବାହାର କରିଦେଲି ପରଦିନ ସକାଳୁ ତାକୁ ଦେଖିକି ମୁଁ ଆହୁରି ଗରମ ହୋଇଗଲି ତା ସହିତ କଥା ହେଲି ପଚାରିଲି ଦିଦି ଆଜି କଲେଜ ଯିବୁନି କି ପ୍ରିୟା ଦିଦି କହିଲା ନାଇଁ ଆଜି ମୋର ଦେହ ଭଲ ଲାଗୁନି ମୁଁ ଘରେ ରହିବି ମୋର ଅଣ୍ଟା ପ୍ରବଳ ଦରଜ ହେଉଛି ମୁଁ ପଚାରିଲି ଅଣ୍ଟା ଦରଜ ହେଉଛି କାହିଁକି ସିଏ କହିଲା କାଲି ରାତିରେ ବାଥରୁମ୍ରେ ମୋର ପାଦ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି ମୁଁ କହିଲି ଏବେ କହୁଛୁ କାହିଁକି କାଲି ରାତିରେ କହିଲୁନି ଦିଦି କହିଲା ନାଇଁ କାଲି ମୁଁ ଔଷଧ ଖାଇ ଦେଇଛି ଏବେ ଅଳ୍ପ ଅଳ୍ପ ଦରଜ ଅଛି ତୁ ଯଦି ଟିକେ ମାଲିସ୍ କରିଦିଅନ୍ତୁ ତେବେ ଭଲ ହୁଅନ୍ତା ମୁଁ କହିଲି ଏବେ ମାଲିସ୍ କରିଦେଉଛି ଦିଦି କହିକି ଦିଦିକୁ ସେଇଠି ମୁହଁ ମାଡ଼ିକି ତଳେ ଶୋଇବାକୁ କହିଲି ମୁଁ ଧୀରେ ଧୀରେ ଅଣ୍ଟା ପାଖରେ ତା'ର ମାଲିସ୍ କରିବାକୁ ଲାଗିଲି କିଛି ସମୟ ପରେ ତାକୁ ଟିକିଏ ଭଲ ଲାଗିଲା ସିଏ କହିଲା ବାସ୍ ଏତିକି ଥାଉ ମୁଁ କିନ୍ତୁ ଏବେ ପୁରା ଗରମ ହୋଇଯାଇଥିଲି ହେଲେ କ'ଣ କରିବି ଦିଦିକୁ କହିବାକୁ ମୋର ସାହସ ନଥିଲା ମୋର କଲେଜରେ ଏକ ସାଙ୍ଗ ଅଛି ତା ନାଁ ରୋହନ ତା ସହିତ ମୋର ଭାରି ଭଲ ପଡ଼େ ସିଏ ଗୋଟିଏ ପକ୍କା ଖେଳୁଆଡ଼ି ଅଛି ଆଜି ପର୍ଯ୍ୟନ୍ତ ପଚାଶରୁ ଅଧିକ ଝିଅ ସହିତ ଖେଳି ସାରିଛି ସିଏ କୋଟିପତି ଘରର ପିଲା ତା ବାପାର ଟଙ୍କା ପଇସାର କୌଣସି ଅଭାବ ନାହିଁ ସିଏ ମୋତେ କହିଲା ଆଜି ମୁଁ ଏକ ନୂଆ ଖେଳ ପଡ଼ିଆକୁ ଶୁଭାରମ୍ଭ କରିବାକୁ ଯାଉଛି ତା ନାଁ ହେଉଛି ମାନସୀ ତୁ ବି ଚାଲ ଆମେ ଦୁଇଜଣ ସାଙ୍ଗ ହୋଇକି ତା ସହିତ ଖେଳିବା ସିଏ ମୋ ଠାରୁ ପୁରା ଏକ ଲକ୍ଷ ଟଙ୍କା ନେବ ବୋଲି କହିଛି ଆଉ ମୋ ସହିତ ପୁରା ରାତି ଖେଳିବ ବୋଲି କହିଛି ତୁ ବି ଚାଲ ନା ମିଶିକି ବହୁତ ସାରା ମଜା କରିବା ମୁଁ କହିଲି ନାଇଁ ମୁଁ ଯିବିନି କାହିଁକିନା ମୋ ମୁଣ୍ଡରେ ତ ପ୍ରିୟା ଦିଦି ସହିତ ଖେଳିବାର ଚିନ୍ତା ଖାଲି ଘୁରି ବୁଲୁଥିଲା ଆଉ ତା ସହିତ ଯିବାକୁ ମୋର ଇଚ୍ଛା ହେଲାନି ତେଣୁ ମୁଁ ମନା କରିଦେଲି ଘରକୁ ଆସି ପ୍ରିୟା ଦିଦି ନାମରେ ଥରେ ମେସିନ୍କୁ ଚଲେଇକି ପାଣି ବାହାର କରିଦେଲି ଏମିତି ମୋର କିଛି ଦିନ ବିତିଗଲା ଗୋଟିଏ ଦିନ ମୁଁ ଅନଲାଇନରେ ଜଣଙ୍କ ସହିତ ଚାଟ୍ କରିବାକୁ ଲାଗିଲି আম চহৰৰ তি প্ৰায় গোটেই সপ্তাহ ধৰিকি তাৰ সৈতে চাট কৰি চালিলি তাৰপিছত মই তাক মই খেলিব পচাৰি প্ৰথমে তাৰ মনা কৰি তাক বহুত বুজাচুঝা কৰিগলা আমি দুইজণ পাৰ্কৰে ভেটিবাৰ সিদ্ধান্ত হ'ল সেই কহিলা আমি দুইজণ দুইজণক চিহ্নিবা কেমি মু কলা ৰংৰ কপডা পিন্ধিকি যাবি ଆଉ ତୁ ବି କଳା ରଙ୍ଗର କପଡ଼ା ପିନ୍ଧିକି ଆସିବୁ ତା'ହେଲେ ଆମର ଆଉ ଚିହ୍ନିବାର କିଛି ଅସୁବିଧା ହେବନି ସମୟ ପୂର୍ବରୁ ପ୍ରଥମେ ଯାଇକି ମୁଁ ସେଠି ପହଞ୍ଚିଗଲି କିଛି ସମୟ ପରେ ସିଏ ଆସିକି ମୋତେ ପଛ ପଟରୁ ଧରି ପକାଇଲା ମୁଁ ଯେତେବେଳେ ପଛକୁ ବୁଲିକି ଦେଖେ ତ ମୋର ହୋସ୍ ଉଡ଼ିଗଲା ସିଏ ଆଉ କେହି ନୁହେଁ ସିଏ ମୋର ପ୍ରିୟା ଦିଦି ସିଏ ମୋତେ ଦେଖିକି ବି ପୁରା ଆଶ୍ଚର୍ଯ୍ୟ ହୋଇଗଲା কিছু সময় পর্যন্ত আমি চুপচাপ রইলু তারপরে মু কহিলি দিদি তু মো সহিত এমিতি চাট করুথিলু এমিতি করিবাকু ততে লাজ লাগুনি সে কহিলা আউ তু জৌ চাট করুথিলু মো সহিত ততে লাজ লাগু নথিলা মু কহিলি ছাড় সে কথা এত্রি আমরো কাহারি কিছি দোষ নাই যাহা হেবার থিলা হই গলা এবে চলো আমি দুই জন মিশি কি বহুত সারা মজা করিবা

ମୁଁ ତାକୁ କହିଲି ଠିକ୍ ଅଛି ତେବେ ତୁ ମୋ ପାଇଁ ତୋର ଗୋଟିଏ କେହି ବାନ୍ଧବୀକୁ ଠିକ୍ କରିଦେନା ଆଉ ମୁଁ ତୋ ପାଇଁ ଗୋଟିଏ ମୋର ବନ୍ଧୁକୁ ସେଟ୍ କରିଦେଉଛି ପ୍ରିୟା ଦିଦି କହିଲା ଭାରି ଭଲ ପ୍ରସ୍ତାବ ଦେଇଛୁ ମୋର ଗୋଟିଏ ବାନ୍ଧବୀ ଅଛି ତାକୁ ମୁଁ ତୋ ପାଇଁ ଠିକ୍ କରିଦେଉଛି ପ୍ରଥମେ ତୁ ମୋତେ କାହା ସହିତ ଠିକ୍ କରିବୁ କହ ତାହାର ଏମିତି କଥା ଶୁଣି ମୁଁ କହିଲି ଘରକୁ ଚାଲ ମୁଁ ତୋ ପାଇଁ ଖୁବ୍ ଶୀଘ୍ର ଗୋଟେ ବ୍ୟବସ୍ଥା କରୁଛି ପରଦିନ କଲେଜକୁ ଯାଇକି ମୁଁ ରୋହନ ଆଗରେ ଜାଣି ଶୁଣିକି ଦିଦିର ଫଟୋ ସବୁ ଦେଖୁଥିଲି ରୋହନ ଫଟୋଗୁଡ଼ିକ ଦେଖିକି କହିଲା ଇଏ ଗୁଡ଼ିକ ସବୁ କାହା ଫଟ କିରେ ମୁଁ କହିଲି ଇଏ ମୋର ପଡ଼ୋଶୀ ରୋହନ କହିଲା ୟା ସହିତ ତୁ ମୋର ସେଟ୍ କରାଇ ଦେ ମୁଁ ତ ପୁରା ଖୁସି କରାଇ ଦେବି ମୁଁ କହିଲି ୟା ସହିତ ସେଟ୍ କରିବା ପାଇଁକି ପୁରା ଦୁଇ ଲକ୍ଷ୍ୟ ନେବି ରୋହନ କହିଲା ମୁଁ ସେଥିରେ ରାଜି ଅଛି ତୁ ଖାଲି କେତେବେଳେ ଯିବି କହ ଘରକୁ ଆସିକି ଦିଦିକୁ କହିଲି ଆଜି କଥା ପକ୍କା କରିକି ଆସିଛି ଦିଦି କହିଲା ଫଟୋ ଦେଖେଇଲୁ ମୁଁ ରୋହନର ଫଟୋକୁ ଦେଖାଇ ଦେଲି ଫଟୋ ଦେଖିକି ସିଏ ପୁରା ଖୁସି ହୋଇଗଲା କହିଲା ଖେଳ କେତେବେଳେ ହେବ କହ ମୁଁ କହିଲି କାଲି ଅପରାହ୍ନରେ ସିଏ ଆସିବ ଦିଦି ପୁରା ଖୁସି ହୋଇଗଲା ମୁଁ କହିଲି ହେଲେ ମୁଁ କେବେ ମଜା କରିବି କହ ସିଏ କହିଲା କାଲି ରାତିରେ ତାକୁ ଆମ ଘରେ ରହିବା ପାଇଁ କହିଛି ସାରା ରାତି ତୁ ଯାହା ଇଚ୍ଛା ତା ସହିତ କରିପାରିବୁ ଦିଦିର ମୁହଁରୁ ଏମିତି କଥା ଶୁଣି ମୋର ଖୁସିର କୌଣସି ଠିକଣା ନଥିଲା ଏପଟେ ଦୁଇ ଲକ୍ଷ ଟଙ୍କା ସହିତ ସେପଟେ ରାତି ସାରା ଖେଳିବାର ମଜା ମୁଁ ପରଦିନ ରୋହନକୁ ଆଣିକି ଦିନ ତିନିଟା ସମୟରେ ଆମ ଘରେ ପହଞ୍ଚାଇ ଦେଲି ପ୍ରଥମେ ତାଠାରୁ ଟଙ୍କା ଗଣିନେଲି ତାପରେ ଆମ ଘର ଭିତରେ ତାକୁ ବସିବାକୁ କହିଲି ଦିଦି ଛାତ ଉପରେ ଥିଲା ତାକୁ ଆଣିକି ରୋହନ ପାଖରେ ପହଞ୍ଚାଇ ଦେଲି ମୁଁ ଲୁଚି ଲୁଚିକି ସବୁ ଖେଳ ଦେଖୁଥିଲି ପ୍ରଥମେ ରୋହନ ପ୍ରିୟାକୁ କୁଣ୍ଢେଇ ଧରିଲା ତାପରେ ଦୁଇଜଣ ଚୁମିବାକୁ ଲାଗିଲେ ତାପରେ ରୋହନ ଦିଦିର ବଗିଚାର ବଡ଼ ବଡ଼ ଫୁଲକୁ ଦବଉଥିଲା ଦେଖିକି ମୁଁ ମଜା ନେଉଥିଲି ଦିଦିର ଗୋଟି ଗୋଟି କରିକି ସିଏ ସବୁ ଖୋଲିଦେଲା ଦିଦିର ପଡ଼ିଆରେ ଗୋଟିଏ ବି ଘାସ ନଥିବାର ଦେଖିଲି ରୋହନ ସେଠି ଚାଟି ଚାଟିକି ଖାଉଥିଲା ଦିଦି ପୁରା ପାଗଳ ଭଳି ଖାଲି ଚିତ୍କାର କରୁଥିଲା ରୋହନ ଚାଟି ଚାଟିକି ପୁରା ନାଲି କରିଦେଲା ତାପରେ ତା'ର ହତିଆରକୁ ବାହାର କଲା ରୋହନ ଦିଦିକୁ ଚାଟିବା ପାଇଁ କହିଲା ଦିଦି ପୁରା ମଜାର ସହିତ ଖାଉଥିଲା ଯାହାକୁ ଦେଖିକି ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥିଲି ସେଇଠି ଥରେ ମେସିନ୍କୁ ଚଲେଇକି ପାଣି ବାହାର କରିଥିଲି ତାପରେ ରୋହନ ଦିଦିର ବାଳକୁ ଧରିକି ଆହୁରି ଭିତରକୁ ପୁରାଉଥିଲା କିଛି ସମୟ ପରେ ରୋହନ ତାର ହତିଆରକୁ ନେଇକି ପଡ଼ିଆ ମଝିରେ ରଖିକି ଧକ୍କା ମାରିବାକୁ ଲାଗିଲା ଦିଦିକୁ କଷ୍ଟ ହେଉଥିଲା ସିଏ ଧୀରେ ଧୀରେ ପୂରେଇବାକୁ କହୁଥିଲା ରୋହନଟା ପୁରା କୁକୁର ଭଳି ଶଳା କିଛି ଶୁଣୁନଥିଲା ସିଏ ଆହୁରି ଜୋର ଜୋର ଧକ୍କା ମାରୁଥିଲା ଦିଦିର ପୁରା ଫଟେଇ ଦେଲା ଦିଦି ଜୋର ଜୋର ଚିତ୍କାର କରୁଥିଲା ଆଉ ରୋହନ ପୁରା ଜୋସ୍ରେ ଧକ୍କା ମାରୁଥିଲା ଦିଦିର ଆଖିରୁ ପାଣି ବହି ପଡ଼ୁଥିଲା ରୋହନ ଏତେ ଜୋର ଝଟକା ମାରୁଥିଲା ଯେ ଦିଦି ପୁରା ବେହୋସ ହୋଇଗଲା ଟେବୁଲ ଉପରୁ ପାଣି ବୋତଲକୁ ନେଇକି ରୋହନ ଦିଦିର ମୁହଁରେ ଦେଲା କିଛି ସମୟ ପରେ ଦିଦିର ହୋସ୍ ଆସିଗଲା ରୋହନ ପୁଣି ଖେଳିବାକୁ ଲାଗିଗଲା ଏମିତି ଦିଦି ବି ମଜା ନେବାକୁ ଲାଗିଲା ରୋହନ ଆଉ ଦିଦି ମିଶିକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଖେଳ ଖେଳୁଥିଲେ ତାପରେ ଦିଦି ଝଟକା ମାରିକି ରୋହନକୁ ତଳେ ପକାଇଦେଲା ଆଉ ନିଜେ ଉପରେ ଯାଇକି ନାଚି ନାଚିକି ଖେଳିବାକୁ ଲାଗିଲା ଗୋଟିଏ ଘଣ୍ଟା ପରେ ସେମାନେ ଖେଳ ଶେଷ କରିଦେଲେ ଦିଦିର ପୁରା ଫାଟିକି ରକ୍ତ ବାହାରି ଯାଇଥିଲା ତାପରେ ସେମାନେ ଦୁଇଜଣ ପିନ୍ଧା ପିନ୍ଧି କରିକି ବାହାରି ଆସିଲେ ଦିଦି ଆସିକି ମୋତେ କହିଲା ତୋତେ ବହୁତ ଧନ୍ୟବାଦ ତୁ ମୋର ଏଇ ଉପକାର କରିଥିବାରୁ ମୁଁ ଆଜି ତୋଠାରେ କୃତଜ୍ଞ ମୁଁ କହିଲି ଖାଲି ଧନ୍ୟବାଦ ଦେଲେ ଚଳିବନି ତୁ ଆଗ ମୋତେ ଯେଉଁ କଥା ଦେଇଥିଲୁ ସେ କଥାକୁ ରଖେ ଦିଦି କହିଲା ନିଶ୍ଚୟ କହିକି କାର୍କୁ ବାହାର କରିକି ଚାଲିଗଲା ଅଧଘଣ୍ଟା ପରେ ସିଏ ଏକ ସୁନ୍ଦରୀକୁ ନେଇକି ଫେରି ଆସିଲା ଦେଖିକି ମୁଁ ପୁରା ଅବାକ୍ ହୋଇଗଲି ସିଏ ଆଉ କେହି ନୁହଁ ସିଏ ରୋହନର ଭଉଣୀ ମିତା ମୁଁ ମନେ ମନେ ଖୁସି ହୋଇଗଲି ଯାହା ହଉ ରୋହନ ମୋ ଭଉଣୀର ଫଟେଇକି ଯାଇଛି ତେଣୁ ମୁଁ ବି ତା ଭଉଣୀର ଆଜି ଫଟେଇକି ବଦଳାନେବି দিদী এযাায় জানি সি ৰোহনৰ ভাণী বুলি মি দিদী সৈতে কলেজে পঢ়ে দিদীক আগৰ ময়ি কোৱাডে মোৰ পূৰা দিবানী মই বহুত দিনৰ খেলিব আশা আহিছিল দিদীকু মিটা অনেক আগৰু মিছা কিন্তু দিদী এযা মতে না হওক মোৰ ৰোহন প্ৰত্যেক যোন ৰাগ থাকিল তাৰপৰা তীক ସେଦିନ ରାତିରେ ପାଇକି ପୁରା କୁକୁର ଭଳି କି କରି ତାହାର ପୁରା ଫଟେଇକି ଛାଡ଼ିଲି ସେଦିନ ରାତି ସାରା ମିତାକୁ ଶୋଇବାକୁ ଦେଲିନି ଏମିତି ଖେଳ ଖେଳିଲି ଯେ ସକାଳକୁ ସିଏ ଆଉ ଉଠିକି ଛିଡ଼ା ହୋଇପାରୁନଥିଲା ହେଲେ ଶଳା ମୋ ଦିଦି ଆଉ ମିତା ମିଶିକି ଆମର ପୁରା ଭିଡ଼ିଓ ବନେଇ ଦେଇଥିଲେ ସକାଳେ ମୋତେ ଭିଡ଼ିଓ ଦେଖେଇକି ମିତା କହିଲା ତୁ କାଲି ଯାହା ଯାହା ସବୁ କରିଛୁ ମୁଁ ରେକର୍ଡ଼ କରି ନେଇଛି ଆଜିଠାରୁ ଯେତେବେଳେ ମୋର ମନ ହେବ ତୁ ମୋ ସହିତ ଖେଳିକି ମୋତେ ମଜା ଦେବୁ ନହେଲେ ତୋର ଏ ଭିଡ଼ିଓ ମୋ ପାଖରେ ରହିଲା ଆଉ ଆଜିଠାରୁ ମୋ ଛଡ଼ା ଆଉ କାହାରିକି ଆଖି ଉଠେଇକି ଦେଖିପାରିବୁନି ତୁ ଖାଲି ମୋର ଆଉ ମୋର ଏମିତି କହିକି ମିତା ତା ଘରକୁ ଚାଲିଗଲା ସାଙ୍ଗମାନେ ମୁଁ ପୁରା ଫସିଗଲି ମିତା ମୋତେ ତାହାର ଯେବେ ବି ଇଚ୍ଛା ହୁଏ ଖେଳିବା ପାଇଁକି ଡାକିନିଏ ଏବେ ସିଏ ମୋତେ ବାହା ହେବ ଜିଦ୍ ଧରିଛି ତ ସାଙ୍ଗମାନେ ଏଇଥିଲା ଆଜିର କାହାଣୀ ଏମିତି କାହାଣୀ ଆହୁରି ଶୁଣିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ରହୁଛି ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ